ମାନେ ତୁମକୁ ବହୁତ ସ୍ୱାଗତ। ଆଜିର ଏକ ନୂଆ ଅଧ୍ୟାୟ, ବିଜ୍ଞାନ ବହିର ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। ତୁମେ ଜାଣିଛ, ଆଗେ ବାଡ଼ି, ବଗିଚା, ରାସ୍ତା କଡ଼ରେ ଅନେକ ଗଛ ଥିଲା। ପ୍ରତ୍ୟେକ ଗାଁରେ ଆମ୍ବ, ପଣସ ଆଦି ଗଛର ତୋଟା ଥିଲା। ଅନେକ ସ୍ଥାନରେ ବଡ଼ ବଡ଼ ଘଞ୍ଚ ଜଙ୍ଗଲ ଥିଲା। ତୁମେ ଆମ୍ବ ତୋଟା ଦେଖିଛ କି? କିନ୍ତୁ ଏବେ ଲୋକ ସଂଖ୍ୟା ବଢ଼ିଲା, ଲୋକଙ୍କର ଆବଶ୍ୟକତା ଅନୁସାରେ ବଢ଼ିବାକୁ ସବୁ ଲାଗିଲା। ଖଣିଜ ଦ୍ରବ୍ୟ ଉତ୍ତୋଳନ ହୋଇ କାରଖାନା ପ୍ରତିଷ୍ଠା ହେଲା। ବିଦ୍ୟୁତ ଉତ୍ପାଦନ, ଅନ୍ୟାନ୍ୟ ଆବଶ୍ୟକତା ପାଇଁ ବଡ଼ ଜଳଭଣ୍ଡାର ସବୁ ତିଆରି ହେଲା। ନୂଆ ନୂଆ ସହର ଗଢ଼ି ଉଠିଲା। ରାସ୍ତାଘାଟ ନିର୍ମାଣ ସହିତ ପ୍ରଶସ୍ତିକରଣ ହେଲା। ଆଜି ଏହିସବୁ କାରଣରୁ ଜଙ୍ଗଲରୁ ଏବଂ ଗ୍ରାମାଞ୍ଚଳରୁ ଗଛ କଟା ହେଇଯାଉଛି। ଆମେ ଦେଖୁଛେ, ଆଜିକାଲି ସବୁଆଡ଼େ ଗଛର ପରିମାଣ ବହୁତ କମିଗଲାଣି। ଆଚ୍ଛା ପିଲେ, କହିଲ ଦେଖି, ଯଦି ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳର କିଛି ପରିବର୍ତ୍ତନ ହେବ କି? ଆଗରେ ଆମ ଦେଶରେ ସମୁଦାୟ ଭୂଭାଗର 22% ଜଙ୍ଗଲ ଥିଲା, କିନ୍ତୁ ଏବେ କମିଯାଇକି 20% ହେଇଗଲାଣି। ତେଣୁ ୟାର ପ୍ରଭାବ ଆମ ମଣିଷମାନଙ୍କ ଉପରେ ପଡ଼ୁଛି, ଆମ ଉପରେ ପଡ଼ୁଛି ତଥା ସମସ୍ତ ଜୀବଜଗତ ଉପରେ ପଡ଼ୁଛି। ତ ତୁମେ କହିପାରିବ, ଏହାର ପ୍ରଭାବରେ ଆମ ପରିମଣ୍ଡଳର, ବାୟୁମଣ୍ଡଳର କ'ଣ ପରିବର୍ତ୍ତନ ହେବ? ନିଶ୍ଚିତ ଭାବରେ ତ ଦେଖିବା, ଏଇ ଜଙ୍ଗଲ କମିଗଲେ ଆମେ ଆଉ ବୃକ୍ଷଠାରୁ ଜଳୀୟ ବାଷ୍ପ ବାୟୁମଣ୍ଡଳ ପାଇବ ନାହିଁ। ଫଳରେ ବାୟୁମଣ୍ଡଳ ତାପମାତ୍ରା ବଢ଼ିଯିବ, ଜଳବାୟୁର ପରିବର୍ତ୍ତନ ହେବ। ଆଉ କ'ଣ ହେବ ନା ବୃଷ୍ଟିପାତ ବି ଠିକ୍ ସେ ହେବ ନାହିଁ, ଠିକ୍ ସମୟରେ ବର୍ଷା ମଧ୍ୟ ହେବ ନାହିଁ। ଅଧିକ ତାପମାତ୍ରା ହେତୁ ମରୁ ଅଞ୍ଚଳର କ'ଣ ହେବ? ମେରୁ ଅଞ୍ଚଳ ବରଫ ମଧ୍ୟ ତରଳିକି ସମୁଦ୍ରରେ ମିଶିବ। କାରଣ ଆମେ ଜାଣିଛେ, ଆମ ମେରୁ ଅଞ୍ଚଳରେ ପ୍ରଚୁର ପରିମାଣରେ ବରଫ ଅଛି। ତାହା ମିଶିକି ତରଳି ଯିବ। ସମୁଦ୍ର ଜଳପତନ ବି ବୃଦ୍ଧି ପାଇବ। ଆଉ କ'ଣ ହେବ ନା ଫସଲ ଉତ୍ପାଦନ ମଧ୍ୟ ପ୍ରଭାବିତ ହେବ। ବନ୍ୟା ଓ ମରୁଡ଼ି ବି ଦେଖାଦେବ। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବାୟୁମଣ୍ଡଳ ଅମ୍ଳଜାନ ପରିମାଣ ବି କମିଯିବ। ଏହାଦ୍ୱାରା କ'ଣ ହେବ? ଅଙ୍ଗାରକାମ୍ଳ ପରିମାଣ ବଢ଼ିଯିବ। ତେଣୁ ଏହାର ସମସ୍ତ ପ୍ରଭାବ ସାରା ସମସ୍ତ ଜୀବଜଗତ ଉପରେ ପଡ଼ିବ, ଆମେ ଜାଣିଛେ। ଆଚ୍ଛା ପିଲେ, କହିଲ ଦେଖି, ଆଜିକାଲି ଦେଖୁଥିବ ଜଙ୍ଗଲରେ ହାତୀ ନିକଟବର୍ତ୍ତୀ ଗ୍ରାମ ବା ସହରକୁ ପଶି ଆସୁଛନ୍ତି। ତାହେଲେ ତୁମକୁ ପ୍ରଶ୍ନ, କାହିଁକି ଆଜିକାଲି ଜଙ୍ଗଲର ନିକଟବର୍ତ୍ତୀ ଗ୍ରାମ ସହରକୁ ହାତୀ ସବୁ ପଶି ଆସୁଛନ୍ତି କାହିଁକି? ଇଏ ରହିଲା ତୁମ ପାଇଁ ପ୍ରଶ୍ନ। ତ ଆଉ ଗୋଟିଏ ପ୍ରଶ୍ନ ରହିଲା, ତମେ କହି, ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳ କି ପରିବର୍ତ୍ତନ ହେବ? ସମସ୍ତେ ଖାତାରେ ଲେଖିବ। ଆଜି ପାଇଁ ଏତିକି। ଆମ ଜଙ୍ଗଲ ପ୍ରଦୂଷଣ, ଜଙ୍ଗଲ ଧ୍ୱଂସ ହେଲେ କ'ଣ ଅସୁବିଧା ହେବ, ତାହା ଆମେ ଜାଣିଲେ। ବହୁତ ବହୁତ ଧନ୍ୟବାଦ।